जय हिंद। प्लस थ्री फास्ट सेमिस्टर समस्त ओडिया अनर्सर छात्र छात्री मानू आज एफएस क्लास को पे स्वागत करो। आज क्लास में आम आलोचना करवा गोटे लॉन्ग क्वेश्चन जहाँकि तुम मानकर प्रथम कोर पेपर वन अच्छी प्रथम यूनिट्रे आज आम चर्चा साहित्य तो नहीं कि गोटे इम्पोर्टाट लॉन्ग क्वेश्चन को डिस्कशन करवा जार कि संभाव्यता अधिक अच्छी तुम मानकर परीक्षार आसवा भाई कितु यही एक्जाक्ट क्वेश्चन न आसिले टाइप क्वेश्चन आसो तेनाली क्वेश्चन को आम जब मन रखी दौचे बुझी जाऊे एथसत आम दुई मार्किया और सर्ट क्वेश्चन को मैं आम कर तेणु जो मैंने भी ओडिया अनर्स पिला वर्तमान यही भिडियोटी देखुंक मोर गोटे अनुरोध जदि से शिखा उद्देश्य आसी से प्रकृत में पढ़ा उद्देश्य आसी भिडियोटी प्रथम रु शेष पर्यंत देखु जहाँफल से आज आम जहाँ भी आलोचना करवा संपूर्ण रूपे तथ्य संपूर्ण रूपे शिक्षा से ठीक अच्छे। तो यहीपरि विभिन्न क्लासेस एवं विभिन्न इम्पोर्टेंट अपडेट मु सर्वप्रथमे आम यही चैनल द्वारा दे था तेणु जदि ये चैनल जब भल लगुच चैनल टी सब्सक्राइब कर देकि ऑल नोटिफिकेशन को प्रेस कर देदेवे ठीक अच्छे। तो आम पूर्व सर्ट क्वेश्चन डिस्कशन करूँ बहुत सारा पिला प्रश्न रहा जे सर आप सर्ट क्वेश्चन सहित लॉन्ग क्वेश्चन भी आणतु मुँह भी चिंता कली जे पाने सर्ट क्वेश्चन आम पाखापाखि 60 प्लस कर सारे तो ये चर्चा उपरे बहुत सारा ज्ञान तुम मानकर बर्तमान आज चर्चा साहित्य आम पूरा पूरी गोटे लॉन्ग गोटे लॉन्ग क्वेश्चन गोटे नहीं आस मात्र गोटे लॉन्ग क्वेश्चन आम आलोचना करवा ठीक अच्छे। तो ये लॉन्ग क्वेश्चन देखो कौन देखाई ना ये प्रश्न तीन रक प्रश्न आसपे प्रथम प्रश्न कौन ना चर्चा गीतिका किपरी ओडिया भाषा प्राचीनतम निर्देशन आलोचना कर बा चर्चा साहित्यर स्वरूप निरूपण कर बा चर्चाकार मानकर चर्चा गीतिका किपरी सहज साधनर मन्मय गीतिका प्रसंग ठीक अच्छे ताको से आलोचना कर बोली कही। तो एमती तीन प्रकार क्वेश्चन आसपे जो तीन टा आसले यार गोटे ही उत्तर हम ये उत्तर टी। तो प्रथम आम देख पढ़ी पढ़िका मु लाइन बाय लाइन तुमको तुम्हें खाली शुण केवल भिडटी को खाली शुण देखा दरकार तुम खाली मन देखी खाली शुण देख बौद्ध ज्ञान और दोहा विभिन्न नाम नामित होशार प्राचीन निर्देशन हो कौन देखी देखो ना ओडिशा रे प्राचीन निर्देशन होउची चर्चा गीतिका। तो आम जो तो कहिबा जे ओडिशा रे प्राचीन निर्देशन कौन ए चर्चा गीतिका ठीक अच्छे। तो सिद्धाचार्य माने तांकर गीतिका गुड़ी को चर्चा शब्द रे उल्लेख करथिबारु यहाँ कहते को चर्चा गीतिका बा चर्चा पद बोली कहते पिला माने मन रहा जो आम सिद्धाचार्य माने से जो गीत गुड़िक चर्चा शब्द से लिखुले तो से कहगला चर्चा गीतिका। तो से जो सिद्धाचार्य मानकर गीतिका गुड़िकेखा को आम कही था चर्चा पद बोली कही था ठीक अच्छे। तो यही चर्चा पदरी पाने कुकुरी यही चर्चा को आचरण अर्थरे ठीक अच्छे ग्रहण करिसंती पंडित राहुल संस्कृतायन चर्चा को आचरण अर्थरे विश्लेषण करी लेखिंट कौन ना चर्चार आचार ठीक अच्छे आमर आचरण ठीक अच्छे चर्चार आचरण अभ्यास या अनुष्ठाना है ठीक अच्छे। हिंदी देला देखो आर उड़िया हूँ कौन देखो ना देखो गीतिका गुड़िको नेपाल ओ तिब्बत रे दाह्य सहित गान करा जाए आम जानू ये जो चर्चा सहित नेपाल ग्रह नेपाल आमर किए आनी आम डिस्कशन करूँ ठीक अच्छे। तो एबे सुधा जन प्रमुख रे यही सब संगीत संजीवित ठीक अच्छे ए गान धर्मित होइथिवार याको बौद्ध ज्ञान बा दोहा अपे क्या चर्चा गीतिका कहार अधिक समित सामी चिन्ह ठीक अच्छे। तो ए कौन होता है ना गान धर्म थी आपको आम बौद्ध ज्ञान भी कही थापेक्षा आम आपको चर्चा गीतिका मध्य कही था देख डॉक्टर खगेश्वर महापात्र चर्चा गीतिका नाम आलोचना करे खगेश्वर महापात्र आम आपको सर्ट क्वेश्चन डिस्कशन कर 84 जन बौद्ध सिद्धाचार्य रचित यही चर्चा बुद्ध समूह को महामहोपाध्याय
ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ, ଯିଏକି ବଙ୍ଗଳା ରାଜ୍ୟର, ସିଏ କ'ଣ କଲେ ନା 1906 ମସିହାରେ ନେପାଳ ରାଜ୍ୟର ଲାଇବ୍ରେରୀରୁ ଆବିଷ୍କାର କଲେ। ମୁଁ ତୁମକୁ କହିଥିଲି ଯେ ଏ ଯେଉଁ ଚର୍ଯ୍ୟା ପଦଟା ନେପାଳରୁ ଆସିଛି, ତାକୁ କିଏ ନା ହରପ୍ରସାଦ ଶାସ୍ତ୍ରୀ ଲେଖିଛନ୍ତି। ସେ କ'ଣ ହେଇଛି ନା ଆମେ କ'ଣ ଜାଣିଲୁ, ପିଲାମାନେ ଦେଖ ଭଲ ଭାବରେ ବୁଝ, ତୁମେ ବୁଝିଲେ ବି ତୁମେ ଗୋଟେ ଧାଡ଼ିକି ତୁମେମାନେ ପାଞ୍ଚ ଧାଡ଼ି କରିକି ବି ଲେଖିଦେବ, କିନ୍ତୁ ତୁମେ ଯଦି ମୂଳରୁ ଯଦି ଜାଣିନ ତାହେଲେ ତୁମେ କ'ଣ କରିବ। ଦେଖ ଏଠି କ'ଣ ଆମକୁ ଆକ୍ଚୁଆଲି ଆମେ ଏଠି ବୁଝିଲେ, ଦେଖ ନା ଆମେ ଯେଉଁ ଚର୍ଯ୍ୟା ପଦ ବଡ଼ି ଯେଉଁଟା କହିଥାଉ, ଯେଉଁ ଚର୍ଯ୍ୟା ଗ୍ରନ୍ଥ ଯେଉଁଟାକୁ ରହିଛି, ସେଇଟା କ'ଣ ହେଇଛି ନା ଆମେ ଜାଣିଛୁ ଯେଉଁ ସିଦ୍ଧାଚାର୍ଯ୍ୟଙ୍କ ତାଙ୍କର ଯେଉଁ ରଚନା, ତାଙ୍କର ଯେଉଁ ଗୀତିକା ଗୁଡ଼ିକ, ସେମାନେ ଚର୍ଯ୍ୟା ଶବ୍ଦର ଉଲ୍ଲେଖ କରୁଥିଲେ, ଯାହାଫଳରେ ଏହାକୁ ଚର୍ଯ୍ୟା ପଦ ବୋଲି କୁହାଯାଏ। ତ ସେହିପରି ଜଣ ଜଣ କରି 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ତାଙ୍କ ଲିଖନୀକୁ ଏକତ୍ରିତ କରିଛନ୍ତି କିଏ ନା ବଙ୍ଗଳାର ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ। 1906 ମସିହାରେ ସେ ନେପାଳର ରାଜ୍ୟରୁ ଗୋଟେ ଲାଇବ୍ରେରୀରୁ ବହିକି ଆବିଷ୍କାର କରିଥିଲେ। ଠିକ୍ ଅଛି, ଚର୍ଯ୍ୟା ସାହିତ୍ୟ କହିଲେ ହରପ୍ରସାଦଙ୍କ ସଂଗୃହୀତ ଏ ପୋଥିକୁ ହିଁ ବୁଝାଏ। ତ ଚର୍ଯ୍ୟା ସାହିତ୍ୟରେ କ'ଣ ନା ଯେଉଁ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଯାହା ଯେଉଁଟା ଆଣିଥିଲେ ତାଙ୍କର ନେପାଳରୁ, ତ ସେଇଟାକୁ ହିଁ ଆମେ ଚର୍ଯ୍ୟାର ସାହିତ୍ୟ ବୋଲି କହିଥାଉ। ଠିକ୍ ଅଛି, ତ 1916 ମସିହାରେ ଶାସ୍ତ୍ରୀ, ଠିକ୍ ଅଛି, ଶାସ୍ତ୍ରୀ ମହୋଦୟ ଏହି ପୋଥିକୁ, ଠିକ୍ ଅଛି, ସମ୍ପାଦନ କରି ଏହାର ନାମକରଣ ହଜାର ବଛର ପୁରୁଣା ବାଙ୍ଗଲା, ଠିକ୍ ଅଛି, ଭାଷାୟ ବୌଦ୍ଧ ଜ୍ଞାନ ଦୋହା। ତ ସେ କାଳରୁ ଏହାକୁ ବୌଦ୍ଧ ଜ୍ଞାନ ବା ଦୋହା ରୂପେ ମଧ୍ୟ ଆବିହିତ କରାଯାଇଛି, ତ ସେଠି ତାକୁ ବୌଦ୍ଧ ଜ୍ଞାନ ବୋଲି କୁହାଯାଏ। ଠିକ୍ ଅଛି, ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ସଙ୍ଗୀତ ଗୁଡ଼ିକ ସମ୍ପାଦନ କରି ଏହାକୁ ପ୍ରାଚୀନ ବଙ୍ଗ ଭାଷାରେ ନିର୍ଦ୍ଦେଶନ ଭାବେ ଗ୍ରହଣ କରିଥିଲେ। ଏହାକୁ ବଙ୍ଗ ସାହିତ୍ୟର ଆଦି ରୂପ ଭାବେ ସେ ଯୁକ୍ତି କରିଥିଲେ। କିଏ? ଆମର ହରପ୍ରସାଦ ଶାସ୍ତ୍ରୀ, ଯେହେତୁ ସେ ଜଣେ ବଙ୍ଗଳାର ଲୋକ। କିନ୍ତୁ ପରବର୍ତ୍ତୀ କାଳରେ ମୈଥିଳ ସାହିତ୍ୟର ଇତିହାସ ଲେଖକ ଜୟକାନ୍ତ ମିଶ୍ର ଏହାର କିଛି ଅଂଶ ମୈଥିଳ ସାହିତ୍ୟରେ ଉପରେ ସେ ଗ୍ରହଣ କଲେ। ତ ଇଏ ପ୍ରଥମେ ଯେହେତୁ ଆଣିଥିଲେ କିଏ, ହରପ୍ରସାଦ ଶାସ୍ତ୍ରୀ, ତ ସିଏ ଚାହୁଁଥିଲେ ତାଙ୍କ ବଙ୍ଗଳାରେ ରହୁ। ତାପରେ ସେ ବଙ୍ଗଳାରୁ ଆମର କ'ଣ ହେଲା ନା ମୈଥିଳ ଭାଷାରେ ପୁଣି ଲେଖିଲେ କିଏ ନା ଜୟକାନ୍ତ ମିଶ୍ର। ତା'ର କାରଣ ହେଉଛି କ'ଣ ନା ଦେଖ, ଯେ ତାଙ୍କ ପୂର୍ବରୁ ଓଡ଼ିଆ, ଆସାମୀ ଓ ବଙ୍ଗାଳୀ, ହେଲା, ବଙ୍ଗାଳୀ ଆଲୋଚକମାନେ ଚର୍ଯ୍ୟାକୁ ନେଇ ସେମାନଙ୍କର ସାହିତ୍ୟରେ ପ୍ରତିପାଦନ କରି ଦାବି କରିଛନ୍ତି। ସେହି ସୂତ୍ରରେ ଚର୍ଯ୍ୟାଗୁଡ଼ିକ ସେମାନଙ୍କର ସାହିତ୍ୟ ପ୍ରାଚୀନର ରୂପେ ବୋଲି ଆମେ କ'ଣ କରିଥାଉ ନା ଉଲ୍ଲେଖ କରିଛନ୍ତି। ଠିକ୍ ଅଛି, ବୁଝିପାରିଲ? ତ ବଙ୍ଗୀୟ ଆଲୋଚକ ସୁନୀତ କୁମାର ଚାଟ୍ଟାର୍ଜୀ, ନିହାର ରଞ୍ଜନ ରାୟ, ସୁକୁମାର ସେନ ପ୍ରମୁଖ ଚର୍ଯ୍ୟା ଗୀତିକା ଗୁଡ଼ିକୁ ସେମାନଙ୍କର ପ୍ରାଚୀନ ସାହିତ୍ୟର ରହସ୍ୟବାଦୀ କବିତା ରୂପେ ଅଭିହିତ କରିଛନ୍ତି। ଠିକ୍ ଅଛି, ବୁଝିହେଲା? ଦେଖ ତାପରେ କ'ଣ ଲେଖା ହେଇଛି ନା ଆସାମୀ ଗବେଷକ ଓ ଆଲୋଚକଙ୍କ ମଧ୍ୟରେ ଚର୍ଯ୍ୟା ସାହିତ୍ୟକୁ ଆସାମୀ ଭାଷା ସାହିତ୍ୟର ପ୍ରାଚୀନ ରୂପେ ଭାବେ ଦାବି କରିବାର ଦୃଢ଼ତା ଦେଖାଯାଇଛି। ତ ସେମିତି ଆମ ଓଡ଼ିଆର, ଠିକ୍ ଅଛି, ଓଡ଼ିଆ ସାହିତ୍ୟର ଆଲୋଚକ ଓ ଗବେଷକମାନେ ଚର୍ଯ୍ୟାକୁ ଓଡ଼ିଆ ଭାଷାର ସାହିତ୍ୟର ପ୍ରାଚୀନ ରୂପେ ବୋଲି ପ୍ରମାଣିତ କରିଛନ୍ତି ଆମ ଓଡ଼ିଶାର, ଆମ ଓଡ଼ିଆର ଆଲୋଚକମାନେ। ଠିକ୍ ଅଛି, ତ ଏହି ଆଲୋଚକଙ୍କ ମଧ୍ୟରେ କେଉଁମାନେ ଅଛନ୍ତି ପିଲାମାନେ ନା ପଣ୍ଡିତ ବିନାୟକ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଡକ୍ଟର କରୁଣାକର, ଡକ୍ଟର ଖୈଗେଶ୍ୱର ମହାପାତ୍ର। ତ ଏହିସବୁମାନେ ଦାବି କରିଥିଲେ ଯେ ଆମ ଓଡ଼ିଆ ଭାଷାକୁ ତାଙ୍କର ପ୍ରାଚୀନ ରୂପେ ପ୍ରମାଣିତ ମଧ୍ୟ ସେମାନେ କରିଥିଲେ। ଠିକ୍ ଅଛି, ତ ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ଭାଷାର ଇତିହାସର ମୁଖବନ୍ଧ ପ୍ରାବନ୍ଧିକ ଶଶିଭୂଷଣ ରାୟ ବୌଦ୍ଧଜ୍ଞାନ ଦୋହାକୁ ଓଡ଼ିଆ ଭାଷାର ସମ୍ପଦ ରୂପେ ସେ ଉଲ୍ଲେଖ କରିଥିଲେ। ତ ପରବର୍ତ୍ତୀ କାଳରେ ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ମାୟାଧର ମାନସିଂ, ଠିକ୍ ଅଛି, ନାରାୟଣ ଦାସ, ନବୀନ କୁମାର ସାହୁ, ଡକ୍ଟର ଦେବେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ଏମିତି ସବୁ ବିଭିନ୍ନ ସାହିତ୍ୟର ଐତିହାସିକମାନେ ନାନା ଯୁକ୍ତି ଦର୍ଶାଇ ଚର୍ଯ୍ୟା ଗୀତିକାକୁ କ'ଣ ହେଇଛି ନା ହେଉଛି ଯେ ତାଙ୍କ ପ୍ରାଚ୍ୟ ମାଗଧୀ ଅପଭ୍ରଂଶ ଭାଷାରେ ବହୁ ଉପଭାଷାର ମିଶ୍ରଣୀ ସାଧିତ ହେଉଛି। ଏଥିରେ ବଙ୍ଗଳା, ହିନ୍ଦୀ ଓ ମୈଥିଳୀ ଭାଷା ଏମିତି ସବୁ ଦେଇଛି, ବୁଝିପାରିଲ? ତ ଆମକୁ ଏଠି ସାହିତ୍ୟିକ ୱାର୍ଡ଼କୁ ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏସବୁ ଦ୍ୱାରା
ଦେଖ ଯେ ଚର୍ଯ୍ୟା ଗୀତିକା ଗୁଡ଼ିକୁ ହରପ୍ରସାଦ ଶାସ୍ତ୍ରୀ କୀର୍ତ୍ତନ୍ୟ ସମତୁଲ୍ୟ ରଚନା ଭାବେ ଅଭିହିତ କରି ଏହାର ନାମକରଣରେ ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ କିଏ ହରପ୍ରସାଦ ଶାସ୍ତ୍ରୀ କୀର୍ତ୍ତନ୍ୟ ସମା ମାନେ କ'ଣ ସମତୁଲ୍ୟ ରଚନା ମାନେ ସେ କୀର୍ତ୍ତନ ଶାସ୍ତ୍ରରେ ଦର୍ଶାଇକି ତାକୁ ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ କରିଥିଲେ ଠିକ୍ ଅଛି। ତ ମନିନ୍ଦ୍ର ମୋହନ ବସୁ ଏହାକୁ ଚର୍ଯ୍ୟାପଦର ଆଖ୍ୟା ଦେଇଥିଲେ ଏବଂ ପଣ୍ଡିତ ବିଦ୍ୟାଶେଖର ଭଟ୍ଟାଚାର୍ଯ୍ୟ ଚର୍ଯ୍ୟାପଦକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ନାମ ଦେଇଥିଲେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କିଏ ଦେଇଥିଲେ ନା ପଣ୍ଡିତ ବିଦ୍ୟାଶେଖର ଭଟ୍ଟାଚାର୍ଯ୍ୟ ଠିକ୍ ଅଛି। ଡକ୍ଟର ଶାହାଦୁଲ୍ଲା ଏହାର ସମର୍ଥକ ଥିଲେ ଠିକ୍ ଅଛି। ଏ ଯେଉଁ ଆମର ଯେଉଁ ପଣ୍ଡିତ ବିଦ୍ୟାଶେଖର ଭଟ୍ଟାଚାର୍ଯ୍ୟ ଯେଉଁ ଚର୍ଯ୍ୟାପଦକୁ ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ନାମ ଦେଇଥିଲେ ତାଙ୍କୁ ସହଯୋଗ କରିଥିଲେ କିଏ ତାଙ୍କୁ ସମର୍ଥନ କରିଥିଲେ କିଏ ନା ଡକ୍ଟର ଶହୀଦୁଲ୍ଲା। ଏହି ଗୀତିକା ଗୁଡ଼ିକ ଗାନଯୋଗ୍ୟ ତେଣୁ ଡକ୍ଟର ଖଗେଶ୍ୱର ମହାପାତ୍ର ଏହି ଚର୍ଯ୍ୟା ଗୀତିକାକୁ ଭାବରେ ନାମିତ କରିଥିଲେ। ତ ଏମିତି ସବୁ ଚର୍ଯ୍ୟାର ଥିଲା ଆଉ ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ପୁଣି ଅଛି ଲଙ୍ଗ୍ କୋଶ୍ଚିନ୍, ଆମକୁ ଲଙ୍ଗ୍ କୋଶ୍ଚିନ୍ ମାନେ ଟିକେ ବେଶିକା ଟିକେ ଲେଖିବା ପାଇଁ ପଡ଼ିବ। ଦେଖ ତ ଚର୍ଯ୍ୟା ଗୀତିକାର ହେଲେ ଆର୍ଯ୍ୟା ଦେବ ଠିକ୍ ଅଛି, କଙ୍କଣ ପାଦ, କୁକୁରିପା, ଗୁଣରିପା ଠିକ୍ ଅଛି। ତ ଏମିତି ସବୁ ବିଭିନ୍ନ ପ୍ରକାର କ'ଣ ଦେଇଛି ତା'ର ସବୁ ଶବ୍ଦ ଗୁଡ଼ାକର ସବୁ ଅଛି ଠିକ୍ ଅଛି। ତ ଏହି ଗୀତିକାର ରଚୟିତା ସାମୟିକ ନୁହନ୍ତି, ଏମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟକ୍ରମ ବ୍ରହ୍ମ ପୁରୁଷ ସାଧ ବ୍ୟବଧାନ ଖୁବ୍ ସ୍ପଷ୍ଟ, କିନ୍ତୁ ଏହା ଏହି କବିବୃନ୍ଦ ଥିଲେ ସମସ୍ତେ ସିଦ୍ଧ ଆଚାର୍ଯ୍ୟ ବା ଜଣେ ଜଣେ ସିଦ୍ଧାଚାର୍ଯ୍ୟ ଠିକ୍ ଅଛି, ସମସ୍ତେ ଜଣେ ଜଣେ ସିଦ୍ଧାଚାର୍ଯ୍ୟ ଥିଲେ। ତ ଏମାନେ ସମସ୍ତେ 84 ସିଦ୍ଧ ପରମ୍ପରା ଅନ୍ତର୍ଭୁକ୍ତ, ଏମାନେ ଭାରତ ଓ ତିବତ ଉଭୟ ଦେଶର ତାନ୍ତ୍ରିକ ପରମ୍ପରା ସହ ପରିଚିତ ଥିଲେ। କେମିତି ସବୁ ଦେଲା ଆଉ ଠିକ୍ ଅଛି, ଏଇଟା ସବୁ ଦେଇଛି, ତୁମେମାନେ ଦେଖିବ ଟିକେ ଟିକେ ଭଲ ଭାବରେ ଦେଖିବ, ଏତେ ବି ନ ଲେଖିଲେ ବି ତୁମେ ତାକୁ ଟିକେ ଭଲକି ବୁଝିଗଲେ ତୁମେ ତାକୁ ଭାବିକି ତୁମେମାନେ ଲେଖିପାରିବ ଠିକ୍ ଅଛି। ତାପରେ ଏଇ ପାରାଗ୍ରାଫ୍ଟା ଟିକେ ଦେଖିଦେବା କ'ଣ ଦେଇଛି ଦେଖ ନା, ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ଏଇ ସିଦ୍ଧ କବିଙ୍କର ସହଜ ସାଧନାର ମନ୍ମୟ ଗୀତିକା। କେଉଁଗୁଡ଼ା ସବୁ ଦେଲା ଦେଖିଲ ବୁଝିପାରିଲ? ଆଚ୍ଛା, ଏହା ସନ୍ଧ୍ୟା ଭାଷା ବା ଆଭିପ୍ରିୟ ଭାଷା ରଚିତ, ମନେ ହେଲେ ଏଇଟା ସବୁ ଆମେ ଡିସ୍କସନ୍ କରିଥିଲୁ ସର୍ଟ କୋଶ୍ଚିନ୍ରେ, କେଉଁ ଭାଷାରେ ସନ୍ଧ୍ୟା ଭାଷାରେ ଆଭିପ୍ରୀତ ରହିଛି ଠିକ୍ ଅଛି। ସନ୍ଧ୍ୟା ଭାଷାର ପ୍ରୟୋଗ ଏ ଦେଶର ବୈଦିକ କାଳରୁ ଏହି ଧାରାବାହିକ ପରମ୍ପରା ଦେଇ ଚଳି ଆସୁଥିଲେ ବି ମୁଖ୍ୟତଃ ଏହାର ବ୍ୟାପକ ପ୍ରୟୋଗ ଘଟି ସ୍ୱତନ୍ତ୍ର ସାହିତ୍ୟ ଠିକ୍ ଅଛି ତନ୍ତ୍ର ସାଧନା ଗୋପନୀୟ ହୋଇଥିବା ହେତୁ ଏମିତି ସବୁ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଗୁହ୍ୟ ଶବ୍ଦର ପ୍ରୟୋଗ କରାଯାଇଛି ଠିକ୍ ଅଛି, ପ୍ରୟୋଗ କରାଯାଇଛି। ପ୍ରତ୍ୟେକ ଗୀତିକା ବାହ୍ୟତ ଗୋଟିଏ ଅର୍ଥ ପ୍ରକାଶ କଲାବେଳେ କ'ଣ ହେଇଛି ନା ଗୁହ୍ୟତ ଏକ ଅର୍ଥ ସୂଚାନ୍ତି। ଯେମିତି ଆମେ ଗୋଟେ ଉଦାହରଣ ଦେଲା କ'ଣ ଦେଇଛି ଦେଖ, ମରିୟ ଶାଶୁ ନଣନ୍ଦ ଘରେ କଳି ମା ମାରିଓ କାନୁ ଭଲଇ କାବଲି। ତ ଏଠିରେ କ'ଣ ଦେଇଛି ପିଲାମାନେ ଦେଖ ନା, ଏହାର ଆକ୍ଷରିକ ବାହ୍ୟ ଅର୍ଥ ହେଉଛି କ'ଣ ନା ଶାଶୁ ନଣନ୍ଦ ଶାଳୀ ମା ମାରି ତ କାହ୍ନୁ କପାଳିକା, ମାତ୍ର ଏହାର ଗୁହ୍ୟ ଅର୍ଥ ହେଉଛି କ'ଣ ଭିନ୍ନ ଭିନ୍ନ ଅଛି। ତାହେଲେ କ'ଣ ନା ଶ୍ୱାସ କି ଶ୍ୱାସ ନିତାନ୍ତ କି ଆନନ୍ଦ ତ୍ରାୟୀ, ତେମିତି ସବୁ ବିଭିନ୍ନ ଉଦାହରଣ ମଧ୍ୟ ଦେଇଛି, ତୁମମାନଙ୍କୁ ଏହି ଉଦାହରଣ ସବୁ ଦେଖିବା ପାଇଁ ପଡ଼ିବ, ଭଲକି ପଢ଼ିବା ପାଇଁ ପଡ଼ିବ ଠିକ୍ ଅଛି। ଏବଂ ଏହାର ଯଦି ତୁମେ ଯଦି ଚାହୁଁଛ ତୁମେ ଏହାର ସ୍କ୍ରିନ୍ସଟ୍ ମଧ୍ୟ ନେଇଯାଇପାର ଠିକ୍ ଅଛି। ତ ଆଉ ଗୋଟେ କୋଶ୍ଚିନ୍ ସେମିତି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ ନା, ଚର୍ଯ୍ୟା ଗୀତିକା କିପରି ବୌଦ୍ଧ ଗାନ ବା ଦୋହା ନାମରେ ଅଭିହିତ ହେଲା ଆଲୋଚନା କର। ତ ଆକୁ ମଧ୍ୟ ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା ଆମର କରିବା, ତେଣୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ ଠିକ୍ ଅଛି।